ମାଟିଲଗ୍ନା ୟୁଟ୍ୟୁବ୍ କ୍ରିଏସନ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି ବିନୟ କୁମାର ଦଣ୍ଡସେନା। ଅନଳ ନୁହଁଇ ଦେହ ଦହଇ, ଶସ୍ତ୍ର ନୁହେଁ ସେ ମରମ ଭେଦଇ, ନୁହଁଇ ଜଳ ବୁଡ଼ାଏ କୂଳ, ନୁହଁଇ ମାଦକ କରେ ବିହ୍ୱଳ। ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ। ପ୍ରେମ କେବେ ସାଜେ ମନ୍ଦାକିନୀର ସେହି ପୁଣ୍ୟମୟୀ ବାରିଧାରା ସଦୃଶ କୋମଳ, କେବେ ସାଜେ ପୁଣି ଶୀତୁଆ ସକାଳର କାକର ଭିଜା ସେପାଳି ଦେହରୁ ଛୁଟି ଆସୁଥିବା ଭୁରୁ ଭୁରୁ ବାସ୍ନାୟିତ ସୁଗନ୍ଧ ସୌରଭ। ପୁଣି କେତେବେଳେ ସାଜେ ସେ ତ ଦୂର ଦିଗ୍ବଳୟର ଧାରେ ଧୂମ୍ରାୟିତ ରକ୍ତାକ୍ତ ଧୂମକେତୁ ସଦୃଶ ବିଭତ୍ସ ବିକଟାଳ। ଯୌବନର ଉନ୍ମାଦନାରେ ଉନ୍ମାଦିତ କିଶୋର କିଶୋରୀ ପ୍ରେମର ପରଶରେ ପାଶୋରି ଦିଅନ୍ତି ନିଜକୁ, ହଜାଇ ଦିଅନ୍ତି ନିଜର ସ୍ୱରୂପ, ନିଜର ନିଜସ୍ୱ। ସେମାନେ ପ୍ରେମକୁ ଗଣ୍ଠିଧନ କରି ଆଗେଇ ଯାଆନ୍ତି, ଆଗେଇ ଯାଆନ୍ତି, ଆଗେଇ ଯାଆନ୍ତି। ପ୍ରେମ ସରିତରେ ଅବଗାହନ କରି ସେମାନେ ଲଭନ୍ତି ଅଶେଷ ଶାନ୍ତି, ସନ୍ତୋଷ, ଆନନ୍ଦ। କିନ୍ତୁ ସେହି ପ୍ରେମରେ ଯେତେବେଳେ ଜୁଆର ଭଟ୍ଟା ଆସେ, ପ୍ରେମର ଦ୍ୱାହି ଦେଇ ଯେତେବେଳେ ପ୍ରେମିକ ପ୍ରବର ପ୍ରବଞ୍ଚକ ସାଜି ଚାଲିଯାଏ ଛଳନା କରି ସେହି ନିରୀହା ପ୍ରେମିକାକୁ, ନିରୀହା ବିଚାରୀ ପ୍ରେମିକା ହତାଶା ଓ ବିରହ ବ୍ୟଥିତ ବେଦନାରେ ଦଗ୍ଧୀଭୂତ ହୋଇ ଅଶ୍ରୁ ତର୍ପଣ କରି ବସେ, ରୋମନ୍ଥର କରେ ସେହି ପୁରୁଣା ଶ୍ରୁତିକୁ, ଆଉ ତାପରେ ପ୍ରବଞ୍ଚକ ପ୍ରେମିକର ଉଦ୍ଦେଶ୍ୟରେ ଉଦ୍ଗାର କରେ ତାର କ୍ରୋଧାନଳ। ଆସନ୍ତୁ ଦର୍ଶକ ବନ୍ଧୁ, ଏପରି ଭାବରେ ଏକ କବିତା ଶୁଣିବା। କବିତାକୁ ନେଇ ଆସୁଛନ୍ତି ବରଗଡ଼ ପଦ୍ମପୁରରୁ କବୟିତ୍ରୀ ସ୍ୱର୍ଣ୍ଣକାନ୍ତି ପତି। କବିତାର ଶୀର୍ଷକ ଛଳନାର ଛିଟା। ଆସନ୍ତୁ। ନମସ୍କାର, ମୁଁ ସ୍ୱର୍ଣ୍ଣକାନ୍ତି ପତି, ପଦ୍ମପୁର, ବରଗଡ଼ରୁ। ମୋର କବିତାର ଶୀର୍ଷକ ହେଉଛି ଛଳନାର ଛିଟା। ତେବେ ଆସନ୍ତୁ। ତୋ ଛଳନାର ଛିଟାରେ, ତୋ ଛଳନାର ଛିଟାରେ ମୋ ଦେହ ସାରା ରକ୍ତର ଛିଟା, ହୃଦୟରେ ଗଭୀର କ୍ଷତ, ମୋ ମନରେ ସହସ୍ରେ ବିଷାକ୍ତ ସର୍ପର ଫୁତ୍କାର। ମୋ ପ୍ରତିଟି ଅଙ୍ଗ ବୟାନ କରେ, ମୋ ପ୍ରତିଟି ଅଙ୍ଗ ବୟାନ କରେ ସେଇ ତିକ୍ତ ଅତୀତର ଅପାସୋରା କାହାଣୀକୁ। ମୋତେ କି ଜଣାଥିଲା, ମୋତେ କି ଜଣାଥିଲା ତୋ କୁଟିଳ ହସରେ କାମକୂଟ ବିଷ। ମୋତେ କି ଜଣାଥିଲା ତୋ ମନ୍ଦ ହାସ୍ୟରେ ଛଳ ଛଳ ଅମୃତର ବର୍ଷା। ମୋତେ କି ଜଣାଥିଲା, ମୋତେ କି ଜଣାଥିଲା ତୋ ମିଛ ହସରେ ବି ଫୁଟେ ପ୍ରୀତିର ସହସ୍ର କଦମ୍ବ। କିନ୍ତୁ କିନ୍ତୁ ଏବେ ମୁଁ ଜାଣିଲି, ଏବେ ମୁଁ ଜାଣିଲି ତୋ ହୃଦୟର ହଳାହଳ ବିଷ, ତୋ ହୃଦୟରେ ହଳାହଳ ବିଷ, ତା ଇଙ୍ଗିତରେ ନଷ୍ଟ କରିଦେଲୁ ମୋ ଜୀବନର ସୁଖ ସୌରଭ ଟିକକ। ମୁଁ ସତରେ କେତେ ବୋକିଟିଏ ମ, ବୁଝିବାରେ ଅସମର୍ଥ ଥିଲି ତୋ ଛଳନାର ସୁରମ୍ୟ ସୁମନ ଶିଳ୍ପକଳାର ଚାରୁ ଅଟ୍ଟାଳିକାକୁ। ତୋ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ନ ଜାଣି କେତେ ସରଳତାରେ ତତେ ବିଶ୍ୱାସ କରିଗଲି, ଆଉ ଫସିଗଲି ସେଇ ମରୁ ମରୁଚିକାରେ। ତୋ ଅସଲ ଉଦ୍ଦେଶ୍ୟ ତ ଥିଲା ସ୍ୱାର୍ଥ ସିଦ୍ଧି, ତୋ ଅସଲ ଉଦ୍ଦେଶ୍ୟ ତ ଥିଲା ସ୍ୱାର୍ଥ ସିଦ୍ଧି, ସ୍ୱୀୟ ଆତ୍ମ ପ୍ରତିପତ୍ତି ପୋଷଣ। କିନ୍ତୁ ମନେ ରଖ, କିନ୍ତୁ ମନେ ରଖ, ତୁ ଯେଉଁ ଦୁର୍ଭେଦ୍ୟ କବଚ ସାଞ୍ଜୁ ପିନ୍ଧି ଅଧର୍ମର ଅନ୍ୟାୟ ଯୁଦ୍ଧ ଲଢ଼ିବାକୁ ବସିଛୁ, ଦିନେ ମୋ ତତଲା ଲୁହର ତାତିରେ, ମୋ ତତଲା ଲୁହର ତାତିରେ ତୋ ଦେହ ସାରା ସୃଷ୍ଟି ହେବ ଅସଂଖ୍ୟ ଫୋକଟ। ମୋ ତତଲା ଲୁହର ତାତିରେ ତୋ ଦେହ ସାରା ସୃଷ୍ଟି ହେବ ଅସଂଖ୍ୟ ଫୋଟକା, ତୋ ମିଛ ମୁକୁଟା ଖୋଲିଯିବ ସେଇ ରାଜରାସ୍ତାରେ। ବେଶ, ମୋତେ ସେଇ ଦିନକୁ ଅପେକ୍ଷା। ବେଶ, ମୋତେ ସେଇ ଦିନକୁ ଅପେକ୍ଷା। ଧନ୍ୟବାଦ। ଜୟ ଜଗନ୍ନାଥ।